17 ତାରିଖରୁ ଏଫଆଇଆରଟିକୁ ଲଞ୍ଚ କରିଥିଲେ ଏବଂ ଆଇଏଏସ୍ ମଧ୍ୟ ଏଫଆଇଆରଟିର ନକଲକୁ ବି ମୋତେ ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଥିଲେ 7 ଦିନ ମଧ୍ୟରେ ଦୋଷୀକୁ ଦଣ୍ଡ ଦିଆଯିବ, ଆରେଷ୍ଟ ମଧ୍ୟ କରାଯିବ। ଆଜିକି 8 ଦିନ ହେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ ଏବଂ ଆମ ଏମପିଙ୍କର ଫଟୋ ଅଛି, ଆମ ସିଏମଙ୍କର ଫଟୋ ଅଛି, ଆମ ଭାରତ ମାତାର ଫଟୋ ଅଛି, ସବୁ ଫଟୋ ଥାଇ ସବୁ ଏଭିଡେନ୍ସ ଥାଇ ଯଦି ଖୋଜିକିରି ଗୋଟେ ଲୋକକୁ ପାଉନାହାନ୍ତି ତାହେଲେ ମୁଁ ହୁଏତ ଭାବୁଛି ଏ ସଂସାରରେ ଧର୍ମ ବୋଲି କିଛି ନାହିଁ। ଯୋଉଠି ଧର୍ମ ନଥାଏ ଆମେମାନେ ଆମକୁ ତ୍ୟାଗ କରିବା ପାଇଁ ଆମେ ଯେମିତି ମହାତ୍ମା ଗାନ୍ଧୀ ନିଜକୁ ଉତ୍ସର୍ଗିତ କରିଥିଲେ ଆମେ ସେମିତି ଅନଶନରେ ବସିବୁ, ଖାଇବୁ ନାହିଁ, ପିଇବୁ ନାହିଁ ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହୋଇଥିବ। କାହାକୁ ପ୍ରେସର ପଡିଥିବ କଣ ପଡିଥିବ ସେଇଟା ବୋଧେ ମୁଁ କେମିତି କହିବି। ଯାହାକୁ ପ୍ରେସର ପଡିଥିବ ସିଏ ଭାରତ ମାତା ଉପରେ କଣ ଆଉ କିଏ ଅଛି? ମାତା ଠାରୁ ବଡ ଲୋକ କେହି ନାହିଁ। ପ୍ରଥମେ ମା, ତିରଙ୍ଗା ପତାକା, ଦ୍ୱିତୀୟରେ ହଉଛି ଧ୍ୱଜା, ତୃତୀୟରେ ହଉଛି ପାର୍ଟି। ଏ ତିନିଟା ଯାକକୁ ଆମେ ଦେଖାଯିବ, 3 ଜଣ ଆମର ଆବଶ୍ୟକ, କିନ୍ତୁ ସବୁ ଉଚ୍ଚରେ ତିରଙ୍ଗା ପତାକା। ତିରଙ୍ଗା ପତାକାକୁ ଆମେ ଅସମ୍ମାନ କରିବା ପାଇଁ ସେଥିପାଇଁ କେତେ ଲୋକ ମରିଛନ୍ତି ସେଟା ଆପଣମାନେ ଇତିହାସରେ ପଢିଛନ୍ତି, ସବୁଥିରେ ପଢିଛନ୍ତି। ଆଉ ଆମେ ଯଦି ସେଥିପାଇଁ ବଳିଦାନ ଦିଆଯିବ ସେଥିପାଇଁ କିଛି ଅସୁବିଧା ମଧ୍ୟ ନାହିଁ।